कोविड समय रे लोकमानन को ग्रामांचल रे कर्मसंस्थान जगाइबा पई सरकार महात्मा गांधी निश्चिंत कर्म नियुक्ति योजना सृष्टि करिछंती सेतिरे काम करी लोकमाने जीवन जीविका रक्षा करबे हेले सरकारकर नीति ता बट आउ काम करा जाउ छी मेसिन साजे रे कथा सेतिक रे सरिला नाही 5 लाख टंका रो काम अनुदान होइतबा बळे रनिंग बिल बाबद को 3 लाख टंका देई विभाग चुप होई बसी जाई छी तबे कटक जिला महंगा ब्लॉक गोतरा आरएनबी रास्ता ठारू दुबईपुर मुस्लिम साही जाए 1.5 किलोमीटर रास्तार उन्नतीकरण पाई 2020-21 आर्थिक वर्ष रे 5 लाख टंका महात्मा गांधी निश्चित कर्म नियुक्ति योजना रे सरकार देथिले आउ देखंतु एहि कामर फलकु कार्य आरंभर तारीख नाही कि कार्य शेषर मध्य तारीख नाही आउ बाली किछि नाली गोडी छिंची ठिकादार 3 लाख टंका रनिंग बिल नै पार तबे 3 लाख टंका रे काम किपरि होईची ता आपण माने निजे ही आखिरे देखंतु आउ विचार करंतु तबे ए घटना नै स्थानीय बासिंदा भी प्रतिक्रिया रखिचंती। आज्ञा, मो ना होजु मंजूर खान गोतारा डोईपुर पंचायत हम 4 नंबर वार्ड रो अछु। आपण कहबे वर्तमान आपण जो एनआरजी से 5 लाख टंका ए रास्ता निर्माण पे खर्च आइछ। आज्ञा, ନାଇଁ ଆପଣ ଏଇଟା ହାଇଟ୍ ଥିଲା ଆଗକୁ ଯେଉଁ ଘାସ ହେଇଥିଲା ଟିକେ ଅବଳା ମାନେ ଖାବ ଥିଲା ତାକୁ ସେ ଡୋଜରେ ସଫା ମାନେ ସାଇଜ କରିକି ଏଥିରେ ମରମ ଆଉ ବାଲି ପଡ଼ିଛି। 5 ଲକ୍ଷ ଟଙ୍କାର କାମ କ'ଣ ହେଇଛି ସାର୍? ସେଇଟା ତ ଆମେ ତ ଯେଉଁ ମାନେ କଣ୍ଟାକ୍ଟ ନେଇଛନ୍ତି ସେଇଟା ସେ ମାନେ କହିପାରିବେ, କିନ୍ତୁ ଆମେ ଦେଖିବାରେ ଆମର ମାଟିରେ ମାନେ ସଫା ହେଇକି ଆଉ ମରମ ଆଉ ବାଲି ପଡ଼ିଛି। ସେଇଟା ତ ଆପଣ ଦେଖିପାରୁଥିବେ ଆଉ ଆମେ କ'ଣ କହିବୁ, ଏଇଟା ତ ସମସ୍ତେ ଗାଁରେ ବି ଜାଣିପାରିବେ କିନ୍ତୁ ଆମେ କିଛି କହିପାରିବୁନି ନା, ଜଣେ କହିଲେ ତାପରେ ପୁଣି ରିକ୍ସ ଆସିବ ଆମେ ସେ ମାନେ ଟିକେ ଆମର ଭଲ ହେବା ଦରକାର, କିନ୍ତୁ ଆମର ସେକରେ କାମ ହେଇଛି ଗୋଟାକରେ ସେଥିରେ ଗୋଡ଼ି ବୋଲ୍ଡୋଜର୍ ପଡ଼ିଛି, ମହରମ ପଡ଼ିଛି, ରୋଲର୍ ଆସିକି ଚପା ହେଇଛି, କିନ୍ତୁ ଆମର ଏଠି କିଛି ହେଲାନି, ଖାଲି ମହରମ ଛିଞ୍ଚିକି ବାଲି ଇଏ କରୁଛନ୍ତି। ମୋ ପରିଚୟ ହେଉଛି, ମୁଁ ହେଉଛି ଅମିନ ଖାଁ, ମୋ ବାପାଙ୍କ ନାଁ ହେଉଛି କାସିମ ଖାଁ, ମୁଁ ଡୋଇପୁର ଗ୍ରାମବାସୀ, ଗୋତ୍ରା ଗ୍ରାମବାସୀ ବୁନ୍ଦ। କ'ଣ କହିବେ ଆପଣଙ୍କର ଯେଉଁ ଏନ୍ଆର୍ଜିଏସ୍ କାମ 5 ଲକ୍ଷ ଟଙ୍କା ସାଙ୍କ୍ସନ୍ ହେଇଛି, ଖାଲି ବାଲି ଆଉ ମହରମ ଛିଞ୍ଚାଇ କାମ ହେଇଛି? ସାର୍ ଆପଣମାନେ ତ ଦେଖୁଛନ୍ତି, ଆପଣଙ୍କୁ ବି ଦେଖାହେଉଛି, ହାତ ଖୋଳିକି ଦେଖାହେଉଛି, ଖାଲି ବାଲି ଛିଞ୍ଚା ହେଇଛି, ଖାଲି ଉପର ନାଲି ମାଟି ଆଣିକି ଛିଞ୍ଚା ହେଇଛି, ସାଇକେଲ ବି ଯାଉଛି, ଦେଖୁଛନ୍ତି ଗାତ ମାତ କେମିତି ସବୁ ହେଇଛି, 5 ଲକ୍ଷ ଟଙ୍କା ସାଙ୍କ୍ସନ୍ ହେଇଛି, କି କାମ ହେଇଛି ଆପଣମାନେ ଏଥିରୁ ଜାଣିପାରିଥିବେ, ଆଉ ଆମେ ଅଧିକାଟା କ'ଣ କହିବୁ? ବର୍ତ୍ତମାନ ଆପଣ ସରକାରଙ୍କ କତିରେ କ'ଣ ଦାବି ରଖିବେ? କ'ଣ ସରକାରଙ୍କ ଦାବି ରଖିବୁ, ଇଏ ତ ମାନେ ଖୋଳ କରିକି ଖାଉଛନ୍ତି, ସରକାର ମାନେ ତ ଯାହା ଦେଉଛନ୍ତି ଏମାନଙ୍କର ହେଇଯାଉଛି 50-50, ଗାଁରେ କ'ଣ କାମ ଦେଖାଇ ଫଟୋ କରି ଉଠେଇ ନେଇ ପଳେଇ ଯାଉଛନ୍ତି, ଗାଁ ମାନଙ୍କୁ ଚୁତିଆ ବନାଉଛନ୍ତି କି ତୁମର ପଇସା ଏତେ ସାଙ୍କ୍ସନ୍ ହେଇଛି ଆଉ ସାଇନ୍ଟା କରି ତୁମକୁ ମିଳିବ, ଆଉ ରାସ୍ତା କାମ ଦେଖିଲା ବେଳେ କାମ ନା ନା ଧାମରେ ନାହିଁ। 5 ଲକ୍ଷ ସାର୍ କାମ ହେଇଛି, ଲକ୍ଷ ଟଙ୍କା ଖାଲି ବାଲି ଆଉ ନାଲି ବାଲି ମିଶାଇକି ପଡ଼ା ହେଇଛି, କ'ଣ ନା 5 ଲକ୍ଷ ଟଙ୍କା କାମ ହେଇଗଲା, ପବ୍ଲିକ ମାନଙ୍କୁ ଚୁତିଆ ବନେଇକି ସାଇନ୍ କରି ନେଇ ପଳେଇ ଯାଉଛନ୍ତି। ତେବେ ଏ ବାବଦରେ ଆମେ ମାହଙ୍ଗା ବ୍ଲକ ସରକାରୀ ଯନ୍ତ୍ରୀଙ୍କୁ ପଚାରିଥିଲୁ, ସେ ରାଜକୀୟ ଠାଣିରେ କହିଥିଲେ କାମ ଠିକ ହୋଇଛି, ଲୋକେ କ'ଣ କହିଲେ ସେଥିରେ କ'ଣ ଅଛି, ଆଉ ଆମେ ରନିଂ ବିଲ୍ 3 ଲକ୍ଷ ଟଙ୍କା କଥା ପଚାରିବାରୁ ସେ ଆମକୁ ପ୍ରଶ୍ନ କରିଛନ୍ତି ଯେ 3 ଲକ୍ଷ ଟଙ୍କା କିଏ ଦେଲା ଆମେ ତ ଜାଣିନୁ, ତେବେ ଆମେ କହିଲୁ ବିଭାଗୀୟ ଜେଇ କହିଲେ। ମୁଁ ତ ଓସ୍ତପୁର ଗ୍ରାମ ପଞ୍ଚାୟତ ଉମର ଗ୍ରାମ ପଞ୍ଚାୟତର ଲୋକ। ଆପଣ ଏଠି ଆପଣଙ୍କର ବିଲ ଏଠି ଅଛି, ଆପଣ ଯିବା ଆସିବା କରୁଛନ୍ତି ଏଠି, ବର୍ତ୍ତମାନ ଯେଉଁ 5 ଲକ୍ଷ ଟଙ୍କା ସାଙ୍କ୍ସନ୍ ହେଇଛି, ବର୍ତ୍ତମାନ ଖାଲି ବାଲି ଉଡ଼ା ହେଇଛି, କ'ଣ କହିବେ? ତ ରୋଡ଼ ତ କାମ ହେଲା ବେଳେ ମୁଁ ନଥିଲି, କିନ୍ତୁ ରୋଡ଼ ଭାଗ କାମ ହେଇନି, ଖାଲି ଗୋଡ଼ି ପଡ଼ିଛି, ତାପରେ ଖାଲି ବାଲି ଛିଞ୍ଚା ହେଇଛି, ରୋଡ଼ଟା ଟିକେ ଭଲ କାମ ହେଲା ଆମକୁ ଟ୍ରାକ୍ଟର ଫ୍ରାକ୍ଟର ପୁରେଇବାକୁ ସୁବିଧା ହେବ, ଧାନ ଫାନ ବୁଆ ହେବ ଏଇନା, ଧାନ ସବୁ କଟା ହେବ ଏଇନା, ଧାନ ଫାନ ଟିକେ ବୁଆ ହେଇଥାନ୍ତା, ଭଲ ହେଇଥାନ୍ତା, ରୋଡ଼ କାମଟା ଟିକେ ଭଲ ହେବା ଦରକାର। ସରକାରଙ୍କ କତିରେ ଆପଣ କ'ଣ ଦାବି ରଖିବେ? ରୋଡ଼ କାମଟା ଭଲ କରିଦେବେ ଆଉ। ନାଇଁ, ଯେଉଁ 5 ଲକ୍ଷ ଟଙ୍କା ସାଙ୍କ୍ସନ୍ ହେଇଛି, ଆପଣ ଭାବୁଛନ୍ତି 5 ଲକ୍ଷ ଟଙ୍କା କାମ ହେଇଛି ବୋଲି? ସେଇଟା ତ ଆମେ ଆଉ କହିପାରିବୁନି କେତେ ଲକ୍ଷ ଟଙ୍କା କାମ ହେଇଛି, କିନ୍ତୁ କାମ ଏତେ ଭଲ ହେଇନି। ଲୋକମାନଙ୍କର ଅଭିଯୋଗ ଆମେ କହୁଛେ ହେଇଛି, ଆଜ୍ଞା ଠିକ ଅଛି, ଆପଣ ପ୍ରତିକ୍ରିୟା ଦେଇଦେବେ ଆପଣ।
ନାଇଁ ପ୍ରତିକ୍ରିୟା କିଛି ଆମେ ଦେବାର ନାହିଁ, ଆମର କାମ ହେଇଛି, ଆମର ମେଜରମେଣ୍ଟ ହେଇଛି, ଚେକ୍ ମେଜରମେଣ୍ଟ ହେଇଛି, ଲୋକ ତାଙ୍କ ଶୁଣନ୍ତୁ। ଗୋଟେ ଗୋଟେ ଗ୍ରୁପରେ ଯେଉଁ ଗ୍ରୁପ କାମ ପାଆନ୍ତି ସେ କମ୍ପ୍ଲେନ୍ କର, ଗାଁ ଗହଳିରେ ଯେଉଁ ଗ୍ରୁପଟା କାମ ପାଇଲା ଆଉ ଯେଉଁ ଗ୍ରୁପଟା କାମ ନ ପାଇଲା ସେ କମ୍ପ୍ଲେନ୍ କରେ, ଏଇଟା ଅଭିଯୋଗ ଖାଲି ଏଇଠି ନୁହେଁ ସବୁ ଜାଗାରେ। ଏଠାରେ ଉଭୟ ଅଫିସରଙ୍କର ତାଳମେଳ ରହୁନାହିଁ, ନା ଠିକାଦାରଙ୍କୁ ସୁରକ୍ଷା ଦେବା ପାଇଁ ସହକାରୀ ଯନ୍ତ୍ରୀ ଆଗେଇ ଆସିଛନ୍ତି ତାହା ବୁଝା ପଡୁନାହିଁ। ତେବେ ଲୋକମାନଙ୍କର ଦୀର୍ଘ ଦିନରୁ ଦାବି ଥିବା ଏହି ନିତ୍ୟ ବ୍ୟବହାର୍ଯ୍ୟ ରାସ୍ତାକୁ ସୁଦୃଢ଼ୀକରଣ ଉପରେ ବିଭାଗୀୟ ଅଧିକାରୀ ଗୁରୁତ୍ୱ ନ ଦେଇ ଠିକାଦାରଙ୍କୁ ସୁରକ୍ଷା ଦେବା ଜଳ ଜଳ ଦିଶୁଛି। ତେଣୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଏହି ରାସ୍ତାର ଅନିୟମିତତା ଉପରେ ତଦାରଖ କରି ଠିକାଦାର ଏବଂ ସମ୍ପୃକ୍ତ ଅଧିକାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ରାସ୍ତାର ପୂର୍ଣ୍ଣ କାମ ପାଇଁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।